ଅନ୍ୟ ସ୍ଥାନକୁ କୌଣସି କାମରେ ଆପଣ ଯିବାବେଳେ, ଯଦି ଭଲ କାମରେ ଯାଉଛନ୍ତି, ସତ୍କର୍ମରେ ଯାଉଛନ୍ତି, ତେବେ ଆପଣ ଠାକୁର ଘରେ ଏକ ମହା ଉପାୟ କରିକି ଯାଆନ୍ତୁ। ଆପଣ ମନେ ରଖିବେ ଦର୍ଶକ ବନ୍ଧୁ, କୌଣସି କାମକୁ ଯିବା ପୂର୍ବରୁ ଠାକୁର ଘରେ ଆପଣ ଗୋଟେ ଯେତିକି ସକ୍ଷମ ଆପଣ ପିତ୍ତଳ ଥାଳିଟିଏ ରଖନ୍ତୁ। ଛୋଟ ପିତ୍ତଳ କରାଟ ତାକୁ କୁହନ୍ତି, ପିତ୍ତଳ ଥାଳି ବୋଲି ରଖନ୍ତୁ। ଯାହାର ଯେତିକି ସକ୍ଷମ ଥିବ, ରୂପାର ଥାଳି ମଧ୍ୟ ଆପଣ ରଖିପାରିବେ, ସୁନାର ଥାଳି ମଧ୍ୟ ରଖିପାରିବେ, ଯାହାର ଯେତିକି ସକ୍ଷମ। ତେବେ ଯେଉଁ ଥାଳିଟା ରଖିବେ, ତାକୁ ଠିକ୍ ଉତ୍ତର ପଟକୁ ରଖିବେ। ଠାକୁର ଘରେ ଉତ୍ତର ପଟକୁ ରଖିବେ। ମନେ ରଖିବେ, ସେଇ ଉତ୍ତର ପଟରେ ଯେଉଁ ଥାଳି ରଖିତେ, ରୂପାର ଥାଳି ହଉ ବା ପିତ୍ତଳ ଥାଳି ହଉ ବା ସୁନାର ଥାଳି, ଗଲାବେଳକୁ କୌଣସି କାମରେ ଯିବା ବେଳକୁ ତା ଦେହରେ କିଛି ଅଯୁଗ୍ମ ସଂଖ୍ୟାର ମୁଦ୍ରା ଆପଣ ରଖିପାରିବେ। 1 ଟଙ୍କା, 3 ଟଙ୍କା, 5 ଟଙ୍କା, 7 ଟଙ୍କା, ଏଇଭଳିଆ।